ନମସ୍କାର, ଚାଲନ୍ତୁ ଆଜି ବନେଇବା ନୁଡ଼ଲ୍ସ ବା ଯାହାକୁ ଆମେ ଚାଉମିନ୍ କହି। ତା ପାଇଁ ମୁଁ ଏଇଠି ପାଣି ଗରମ କରିନେଉଛି। ଏଇ ପାଣିରେ ମୁଁ ଲୁଣ ଦେଇଦେଉଛି। ଏଥିରେ ମୁଁ ନୁଡ଼ଲ୍ସ ନେଇନେବି ସିଝିବା ପାଇଁ। ଏଇଠି ମୁଁ ନେଇଛି ଭେଜ୍ ହାକ୍କା ନୁଡ଼ଲ୍ସ ବା ସୁଜି ନୁଡ଼ଲ୍ସ ହାକ୍କାରେ। ଏବେ ମୁଁ ନେଇଛି ପରିବା। ଏଠି ବନ୍ଧାକୋବି ବା କ୍ୟାବେଜକୁ ପତଳା ପତଳା କାଟି ନେଇଛି, କ୍ୟାରଟ୍, ଆଉ ଏଠି ରସୁଣ ନେଇଛି, ପିଆଜ ପତ୍ର ଆଉ ନେଇଛି ବିନ୍ସ, ପିଆଜ, ଅଦା ଆଉ ଲଙ୍କା କାଟି ନେଇଛି। ସବୁ ଛୋଟ ଛୋଟ କରି କାଟି ନେଇଛି, ପତଳା ପତଳା। ଆଉ ଏବେ ଏଇଠି ନୁଡ଼ଲ୍ସକୁ ମୁଁ ଏମିତି ଅଳ୍ପ ଟିକେ ଭାଙ୍ଗି କରି ଏଇ ପାଣିରେ ନେଇ ନେଉଛି। ଏବେ ନୁଡ଼ଲ୍ସ ହାର୍ଡ଼ ଅଛି, କିନ୍ତୁ ସେ ପାଣିରେ, ଗରମ ପାଣିରେ ପଡ଼ିଲେ ସଫ୍ଟ ହେଇଯିବ। ଏମିତି କରି ଆମେ ଏହାକୁ ଭଲ ଭାବେ ପାଣିରେ ମିଶାଇ ନେବା। ଆଉ ଏଥିରେ ଲୁଣ ପଡ଼ିଛି, ତେଣୁ ନୁଡ଼ଲ୍ସ ବି ଆମର ଲୁଣ ଏଥିରେ ପଶିଯିବ ସିଝିଲା ବେଳେ। ଏବେ ସିଝି ଆସିଲାଣି ଦେଖନ୍ତୁ। ପାଖାପାଖି 10 ମିନିଟ୍ ଲାଗିଲା ମୋତେ ଏହାକୁ ସିଝେଇବା ପାଇଁ। ଏହା 90% କୁକ୍ ହେବା ଦରକାର। ଏହାକୁ ହାତରେ ନେଇ ଆମେ ଦେଖିବା ଯେ ଏହା ଠିକ୍ ଭାବରେ କୁକ୍ ହେଇଛି କି ନାହିଁ। ମୁଁ ଏମିତି କରି ଦେଖୁଛି ହାତରେ, ସେ ହେଇଗଲାନି। ଏହାର ମୁଁ ପାଣିକୁ ଛାଣି ନେଉଛି। ଏମିତି ଛାଣିକି ଏହାକୁ ଅଲଗା ଜାଗାରେ ମୁଁ ରଖିବି। ତାହେଲେ ଏହାର କୁକିଂ ପ୍ରୋସେସଟା ଏଇଠି ବନ୍ଦ ହେଇଯିବ ଆଉ ଇଏ ଥଣ୍ଡା ହେଇଯିବ ନୁଡ଼ଲ୍ସଟା। ଏ ପାଣିକୁ ଆମେ ଫିଙ୍ଗିଦେବା। ଏବେ ମୁଁ କଡ଼େଇରେ ତେଲ ଗରମ କରି ଅଳ୍ପ ଟିକେ ଲଙ୍କା, ଗୋଟେ ଲଙ୍କା, ଅଦା ଅଳ୍ପ ଆଉ ରସୁଣକୁ ସରୁ ସରୁ କାଟି ନେଇଛି। ଏହାକୁ ଟିକେ ଭାଜି ନେବି ଏମିତି କରି, ଯେମିତି ପିଆଜ ରସୁଣର ଗନ୍ଧ ବାହାରିଯାଏ। ହାଇ ଫ୍ଲେମ୍ରେ ମୁଁ ଏହାକୁ ଭାଜି ନେଉଛି। ଏବେ ପିଆଜ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ରେ ପିଆଜକୁ ମୁଁ ଭାଜି ନେଉଛି। ଏହାକୁ ବ୍ରାଉନ୍ କରିବାନି, ଜଷ୍ଟ ଟିକେ ଭାଜି ନେବା ପିଆଜର ଗନ୍ଧ ବାହାରିବା ପର୍ଯ୍ୟନ୍ତ। ଏବେ ଭାଜି ହେଇଗଲାଣି। ଏଥିରେ ଆମେ ଧୀରେ ଧୀରେ ସବୁ ପରିବାକୁ ଆଡ଼୍ କରିବା। ବନ୍ଧାକୋବି ନେଇଛି, ଏଇଠି କ୍ୟାରଟ୍କୁ ନେଇଛି, ପୁରା ପତଳା ପତଳା ଲମ୍ବା ଲମ୍ବା କାଟି ନେଇଛି। ଏମିତି କାଟିଲେ ଭଲ ଦେଖାଯାଇଥାଏ। ଆଉ ବିନ୍ସକୁ ବି ସେମିତି କାଟିଛି। ଏହାକୁ ଆମେ ଭଲ ଭାବେ ଭାଜି ନେବା ହାଇ ଫ୍ଲେମ୍ରେ। ଗୋଟେ ମିନିଟ୍ ପାଖାପାଖି ମୁଁ ଏହାକୁ ଭାଜି ନେଇଛି ଏମିତି କରି। ଏଥିରେ ଆଉ କିଛି ପରିବା ବି ଆଡ଼୍ କରିପାରିବେ, ଯେମିତିକି ରେଡ଼୍ କ୍ୟାପ୍ସିକମ୍, ୟେଲୋ କ୍ୟାପ୍ସିକମ୍, ବ୍ରୋକୋଲି, ସବୁ ପରିବା ବି ୟୁଜ୍ କରିପାରିବେ। ବାକି ମୁଁ ଏଇଠି ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି। ଏଇଠି ମୁଁ ଭିନେଗାର ନେଇ ନେଇଛି 5-7 ଡ୍ରପ୍। ଏଇଠି ସୋୟା ସସ୍ ଗୋଟେ ବଡ଼ ଚାମଚ, ଚିଲି ସସ୍ ଗୋଟେ ବଡ଼ ଚାମଚ ଆଉ ଟମାଟୋ କେଚପ୍ ବି ବଡ଼ ଟେବଲ୍ ସ୍ପୁନ୍ରେ ମୁଁ ନେଇଛି। ଏଇଠି ମୁଁ ଜଣକ ପାଇଁ ଯଦି କରୁଛି, 100 ଗ୍ରାମର ହାକା ନୁଡ଼ଲ୍ସ ନେଇଛି ଆଉ ତା ପାଇଁ ଗୋଟେ ଚାମଚ ହିଁ ସସ୍ ୟୁଜ୍ କରୁଛି। ଏବେ ନୁଡ଼ଲ୍ସକୁ ଆମେ ମିଶାଇ ନେବା। ତା ଉପରେ ମୁଁ ନେଇଛି ପିପର ପାଉଡ଼ର ବି ଗୋଟେ ଚାମଚ ପାଖାପାଖି। ଆଉ ଏଥିରେ ପିଆଜ ପତ୍ରକୁ ଏମିତି ମିଶାଇ ନେବା ଭଲ ଭାବେ କାଟିକି। ଯଦି ଆପଣ ଅଧିକ, ମାନେ 200 ଗ୍ରାମ ୟୁଜ୍ କରୁଛନ୍ତି ହାକା ନୁଡ଼ଲ୍ସ, ତାହେଲେ 2 ଚାମଚରୁ 3 ଚାମଚ ଲାଗିବ ସସ୍। ପ୍ରତ୍ୟେକ ସସ୍ 2 ଚାମଚରୁ 3 ଚାମଚ ଲେଖାଏଁ ଦେବେ। ଏମିତି କରି ମୁଁ ଭଲ ଭାବେ ମିଶାଇ ନେଉଛି ୟାକୁ ସ୍ପୁନ୍ରେ। କଡ଼େଇରେ କଲେ ମିଶାଇବା ପାଇଁ ଟିକେ ଅସୁବିଧା ହେଇଥାଏ, ତେଣୁ ଏଥିରେ ମୁଁ ଫର୍କ ସାହାଯ୍ୟରେ ଏମିତି କଣ୍ଟା ଚାମଚିରେ ମିଶାଇ ନେଉଛି। ଏମିତି କରି ହାଇ ଫ୍ଲେମ୍ରେ ଏହାକୁ ରଖି ମିଶାଇ ନେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ହେଇଯାଇଛି ଆଉ କେତେ କମ୍ ସମୟରେ ଘରେ ଏହା ପ୍ରସ୍ତୁତ ହେଇଯାଉଛି। ଯଦି ଏଗ୍ ଚାଉମିନ୍ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଅଣ୍ଡାକୁ ବି ଆଗରୁ ଭାଜିକି ମିଶାଇ ପାରିବେ, ନହେଲେ ପରିବା ଭାଜିବା ବେଳେ ଅଣ୍ଡାକୁ ଏମିତି କଞ୍ଚା ପକାଇକି ଭାଜିକି ମିଶାଇ ପାରିବେ। ତେବେ ମୁଁ ଏଇଠି ଭେଜ୍ ଚାଉମିନ୍ କରୁଛି। ଏମିତି ଭାବରେ ଭଲ ଭାବେ ମିଶାଇ ନେବେ। ଗୋଟେ ମିନିଟ୍ ପାଖାପାଖି ମୁଁ ଏହାକୁ ମିଶାଇ ନେଉଛି। ଏବେ ହେଇଗଲାଣି। ମୁଁ ଏହାକୁ ସର୍ଭ କରିବା ପାଇଁ ପ୍ଲେଟ୍କୁ କାଢ଼ି ନେଉଛି। ଯଦି ଆପଣଙ୍କର ପସନ୍ଦ, ତାହେଲେ ଆଉ ଅଧିକା ପିପର ପାଉଡ଼ର ଆଉ ସସ୍ ମିଶାଇ ଏହାକୁ ସର୍ଭ କରିପାରିବେ। ଏମିତି ମୁଁ ପିଆଜ ପତ୍ର ମିଶାଇ ଏହାକୁ ସର୍ଭ କରୁଛି। ତେବେ ଏମିତି ଫାଷ୍ଟଫୁଡ଼୍ ଘରେ ବନେଇ ନିଶ୍ଚୟ ଟ୍ରାଏ କରନ୍ତୁ। ବାହାରେ ରେଷ୍ଟୁରାଣ୍ଟ ଅପେକ୍ଷା ଏହା ବେଶୀ ଭଲ ଲାଗିଥାଏ ଆଉ ଦେହ ପାଇଁ ବି ଭଲ ହେଇଥାଏ। ତେବେ ମୋର ଯଦି ଏମିତି ରେସିପି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।